ଡମ୍ପିଙ୍ଗ ୟାର୍ଡ ନିର୍ମାଣରେ ମହାଲୁଟ୍, ମିଳିମିଶି ଖାଇଗଲେ 4 କୋଟି ଟଙ୍କା। ନୟାଗଡ଼ ରଣପୁର ବିଜ୍ଞପିତ ପରିଷଦ 1 ନମ୍ବର ୱାର୍ଡରେ ଡମ୍ପିଙ୍ଗ ୟାର୍ଡ କାର୍ଯ୍ୟରେ 4 କୋଟି ଟଙ୍କାର ଠକେଇ ଅଭିଯୋଗ। ସରୁ ଓ ନିମ୍ନମାନର ଛଡ଼ ବ୍ୟବହାର ହେଉଥିବା ବେଳେ କାମ ଆରମ୍ଭରୁ ହିଁ କାନ୍ଥରୁ ଖସୁଛି ଇଟା ଓ ସିମେଣ୍ଟ, ଯାହା ଏବେ ଏହାର ସ୍ଥାୟୀତ୍ୱ ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଏହି ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଆମେ ଭାରି ହଇରାଣ ହେଉ କି ନାହିଁ, ଆମକୁ ବିପଦ ପଡ଼ିବ, ଆଉ ଇଆଡ଼ୁ ସବୁ ଭାଙ୍ଗି ଭାଙ୍ଗି ଆସିକି ଆମ ଘର ଆଡ଼େ ମଇଳା ପାଣି ଆସିବ, ଆମେ କେମିତି ଚଳିବୁ କ'ଣ କରିବୁ। ଆମେ କାମ ଦେଖିଛୁ ଯେ ଖାଲି ଇଟାରେ କାନ୍ଥ ଦିଆହେଇଛି, ଆଉ ରଡ଼ ଦେଇକି କରିଦେଇଛନ୍ତି, ତରୁ ନିଆଁ ପକେଇ ତାଡ଼ିକି କରିନାହାନ୍ତି, ଆଉ ପଥର ଦେଇନାହାନ୍ତି। ଆଉ ନିମ୍ନମାନର କାମ ନେଇ ଅଞ୍ଚଳବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ ପଚାରିବାରୁ ଦେଖନ୍ତୁ କିଭଳି ଉତ୍ତର ଦେବାକୁ ମନା କରିଦେଉଛନ୍ତି ସରକାରୀ ବାବୁ। ମୁଁ କହିଲି ଆପଣଙ୍କୁ ଯାହା ସାର୍ କହିବା କଥା ହେଲା, ମୋତେ ଆପଣ ବାଧ୍ୟ କରୁଛନ୍ତି କାହିଁକି ବାଇକ ପାଇଁ ପ୍ରଶ୍ନ କର। ମୁଁ ଅଛି, ଇଞ୍ଜିନିୟର ଅଛି ଯେ, ମୁଁ ତ ଜୁନିୟର ଇଞ୍ଜିନିୟର ନା, ମୋ ଉପରେ ଅଛନ୍ତି ହାୟର ଅଥରିଟି ଅଛନ୍ତି ନା, ତ ଅଥରିଟି କହିବେ ନା, ମୋତେ ବାଧ୍ୟ କଲେ କେମିତି କହିବି। ଡମ୍ପିଙ୍ଗ ୟାର୍ଡରେ ନିର୍ମମାନର କାର୍ଯ୍ୟ ଯୋଗୁଁ ଗାଁ ପ୍ରତି ବିପଦ ଥିବା ଅଭିଯୋଗ ହେଉଛି। ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତେବେ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ କେବେ ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା। ନୟାଗଡ଼ ରଣପୁରରୁ ପ୍ରସନ୍ନ ସାହୁ, ଅର୍ଗସ ନ୍ୟୁଜ।